ଇତି ଆର ଆସିବେ ନା ଆସିବେନି? ସେ ଏବେ ବି କାମରେ ବ୍ୟସ୍ତ ଅଛନ୍ତି। ସତ ସତ କହ, ଆରବ ଆର ତୋ ଭିତରେ ଝଗଡ଼ା ଚାଲିଛି ନା? କଥା କ'ଣ କି, ତୋର ଆଉ ତାର ସମ୍ପର୍କ ନା କିଛି ଠିକ୍ ଠାକ୍ ନାହିଁ। ଇତି କ'ଣ ପ୍ରୋବ୍ଲେମ ଚାଲିଛି ଆରବ ଆଉ ତୋ ଭିତରେ? ନମସ୍କାର ପବିତ୍ର ଆଣ୍ଟି। ଆଣ୍ଟି ଆପଣ ଇତିକୁ କ'ଣ ପଚାରୁଥିଲେ? ମୋ ଆଉ ଇତିଙ୍କ ଭିତରେ କି ପ୍ରୋବ୍ଲେମ ଚାଲିଛି? ଇତି ପ୍ରତି ଆରବର ଏ ଭଲ ପାଇବାର କାରଣ କ'ଣ ହେଇପାରେ? ସିନ୍ଦୁରର ଅଧିକାର ଆଜି ରାତି 8:30 ତରଙ୍ଗ ତରଙ୍ଗ ପ୍ଲସ୍ ରେ।